ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁମାନେ, ମୁଁ ଆପଣଙ୍କ ପୂର୍ବରୁ କହିଥିଲି ଯେ କୁକୁଡ଼ା ଗୁଡ଼ିକୁ ଫାର୍ମର ଅନ୍ୟ ଏକ ସାଇଡ଼୍କୁ ଲିଫ୍ଟିଂ କରାଯିବ। କାରଣ କୁକୁଡ଼ା ଗୁଡ଼ିକୁ ଆଜି ପ୍ରାୟ 15 ଦିନ ହୋଇଗଲାଣି ସେମାନେ ବୋର୍ଡ଼ିଂରେ ରହିଥିଲେ। ବୋର୍ଡ଼ିଂ ପରେ ସେମାନଙ୍କୁ ଅନ୍ୟ ଜାଗାକୁ ମୁଁ ନେବା ପାଇଁ କହିଥିଲି। ସେଥିପାଇଁ ପଶୁଗୁଡ଼ିକ ନେଇ ଆସିଛି, ପଶୁ ଆଜି ଖେଳା ହୋଇଛି। ଆଉ କିଛି ସମୟ ପରେ କୁକୁଡ଼ା ଗୁଡ଼ିକୁ ଏଠାରେ ଛଡ଼ାଯିବ। ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲା। ଛୁଆଗୁଡ଼ିକ ଦୁଆନାମକୁ ଶେକର ଫିଟେଇବି। ଶେକର ଫିଟେଇଲେ ଶେକର ବୋର୍ଡ଼ିଂଟା, ଯେଉଁ ବୋର୍ଡ଼ିଂରେ ଅଛନ୍ତି ଛୁଆମାନେ, ଏ ଘରକୁ ଆସିବେ। ଆସ୍ତେ ଆସ୍ତେ ପାଲଟିକି ଫିଟେଇବାକୁ ପଡ଼ିବ, କାରଣ ଛୁଆଟି ସେ ପାଲ ଭିତରେ ମଧ୍ୟ ପଶିଯାଇଛନ୍ତି। କପଡ଼ା ସାହାଯ୍ୟରେ ତାଙ୍କୁ ଗୋଡ଼େଇଲେ ସେ କପଡ଼ା ଦେଖି ଡରିକି ଏକରୁ ପଳେଇ ଆସେ। ଏକର ଏକରେ ସବୁ ଦାନା ଫାନା ପାଇଁ ଫିଡ଼ର ହରିକା ଟଙ୍ଗା ଯାଇଛି।